ରାତିର ଗଭୀର ନୀରବତାରେ ସେ ତାଙ୍କର ତିଆରି ଯନ୍ତ୍ରଗୁଡ଼ିକୁ ବ୍ୟବହାର କରୁଥିଲେ। ସେ ଚନ୍ଦ୍ର, ସୂର୍ଯ୍ୟ ଓ ଅନ୍ୟାନ୍ୟ ଗ୍ରହମାନଙ୍କ ଗତିକୁ ଅତି ସଠିକ୍ ଭାବରେ ମାପିଲେ। ଆକାଶର ପ୍ରତ୍ୟେକଟି ରହସ୍ୟ ତାଙ୍କ ପାଇଁ ଏକ ପୁସ୍ତକ ପରି ଖୋଲିଗଲା। ସେ କେବଳ ମାପିଲେ ନାହିଁ, ସେ ତାଙ୍କର ସମସ୍ତ ଜ୍ଞାନକୁ ଏକ ବଡ଼ ପୁସ୍ତକରେ ଲେଖି ରଖିଲେ। ସେହି ପୁସ୍ତକର ନାମ ହେଉଛି ସିଦ୍ଧାନ୍ତ ଦର୍ପଣ, ଯାହା ପ୍ରାଚୀନ ଓଡ଼ିଆ ଜ୍ୟୋତିର୍ବିଜ୍ଞାନର ଏକ ଚମତ୍କାର ପ୍ରମାଣ। ଧୀରେ ଧୀରେ ତାଙ୍କର ନାମ ଚାରିଆଡ଼େ ପ୍ରଚାର ହେଲା। ଦୂରଦୂରାନ୍ତରୁ ଲୋକମାନେ ତାଙ୍କ ପାଖକୁ ଆସିଲେ। କେବଳ ଛାତ୍ର ନୁହନ୍ତି, ପଣ୍ଡିତମାନେ ମଧ୍ୟ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଆସିଲେ। ସାମନ୍ତ ସମସ୍ତଙ୍କୁ ତାଙ୍କର ଜ୍ଞାନ ବାଣ୍ଟିଦେଲେ। ସାମନ୍ତ ଚନ୍ଦ୍ରଶେଖର ସାମନ୍ତ ପାଠାଣୀ ସାମନ୍ତ ନାମରେ ପରିଚିତ ହେଲେ। ସେ ଦେଖାଇଦେଲେ ଯେ ମହାନତା ପାଇଁ ଆଧୁନିକ ଯନ୍ତ୍ରର ଆବଶ୍ୟକତା ନାହିଁ, କେବଳ ତୀକ୍ଷ୍ଣ ଦୃଷ୍ଟି, ଅଦମ୍ୟ ଇଚ୍ଛାଶକ୍ତି ଏବଂ ପରିଶ୍ରମ ହିଁ ଯଥେଷ୍ଟ। ଆଜି ମଧ୍ୟ ଯେତେବେଳେ ଆମେ ରାତିରେ ଆକାଶକୁ ଚାହୁଁ, ସେତେବେଳେ ପାଠାଣୀ ସାମନ୍ତଙ୍କ କଥା ମନେପଡ଼େ। ତାଙ୍କର ତାରା ଗଣନା ଆଜି ବି ଆମକୁ ପଥ ପ୍ରଦର୍ଶନ କରେ। ସେ ଥିଲେ ଆକାଶର ଜଣେ ଓଡ଼ିଆ ବନ୍ଧୁ।